ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ଗାଈ ପାଖରୁ କ୍ଷୀର ଦହି ଆଣି ସାରିଲା ପରେ ଦେଖେ ତ, ପୁଅ ମୋର କାଚ ଗ୍ଲାସଟି ହାତରେ ଧରି ତର ତର ହେଇ କୁଆଡ଼େ ବାହାରି ଯାଉ, କୁଆଡ଼େ ଯାଉଛି ଭାବି ପଛେ ପଛେ ଯାଇ ଦେଖେ ତ, ପୁଅ ମୋର ଗାଈ ପାଖରୁ ଆଉ ଆମ ଗୋରୁ ଏତେ ସୁଧାର ଯେ ତାକୁ ଘିଚି ଛିନି ପିଟି ତା ଉପରେ ବସିଲେ ବି ମୋତେ ସେ କିଛି ବି କ୍ଷତି ପହଞ୍ଚାଏନି। ଆଉ ହଠାତ୍ ସେତିକି ବେଳେ ଆସିଥିଲା ଆମ ଘରୁ କଲ୍ ଆଉ ଶୁଣିବାକୁ ପାଇଥିଲି ମୋ ମାଆର ହେଇଥିଲା ଦେହ ଖରାପ। ଆଉ ମୋ ଶାଶୁ ଶ୍ୱଶୁର ଏହି କଥା ଶୁଣିବା ମାତ୍ରେ ମୋତେ କ୍ଷଣେ ହେଲେ ବି ଘରେ ରଖେଇ ଦେଇନଥିଲେ ଆଉ ଜଲ୍ଦି ଜଲ୍ଦି ମେଡ଼ିକାଲ ଯିବା ପାଇଁ କହିଥିଲେ। ମା ପୁଅ ଆମେ ଘରୁ ବାହାରି ଆସି ବସି ପଡ଼ିଥିଲୁ ବସ୍ରେ। ବସ୍ରେ ବସିବାର ପ୍ରାୟ 7 ମିନିଟ୍ ପରେ ହେଇଥିଲା ପ୍ରବଳ ବର୍ଷା। ଆଉ ମୁଁ ସିନା ବସ୍ରେ ବସିଥାଏ, କିନ୍ତୁ ମୋ ମନ ଯାଇଥାଏ ମୋ ମା ପାଖରେ, କେତେବେଳେ ମୁଁ ତା ପାଖରେ ପହଞ୍ଚିବି। ଆଉ ଆପଣମାନେ ତ ଜାଣିଥିବେ, ଯୋଉଠି ବି ମା ବାପାଙ୍କ କଥା ଆସିଥାଏ, ଆଖିର ଲୁହ ଝାଳ ସବୁ ଏକତ୍ର ହେଇଯାଇଥାଏ। ପାଖାପାଖି ଅଧଘଣ୍ଟେରୁ 45 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମେଡିକାଲରେ। ମାର ବ୍ଲଡ ଟେଷ୍ଟରୁ ଜଣା ପଡ଼ିଲା ହାଲକା ଟିକେ ଜ୍ୱର ହେଇଛି। ମେଡିସିନ ସବୁକୁ ଧରି ଆମେ ବାହାରି ପଡ଼ିଲୁ ଘରକୁ।